Hello friends, welcome to my YouTube channel. ମୁଁ ଆଜି ୟୁପି ନୁଡୁଲ୍ସରେ ଗୋଟିଏ ବଢ଼ିଆ ବ୍ରେକଫାଷ୍ଟ ତିଆରି କରି ଦେଖାଉଛି। ଆପଣ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ପାଣି ଗରମ କରିବା ଓ ଦୁଇଟି ୟୁପି ନୁଡୁଲ୍ସକୁ ସେଥିରେ ପକାଇଦେବା। ଗୋଟେ ମିନିଟ୍ ପରେ ଏହାକୁ କାଢ଼ି ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ମଧ୍ୟରେ ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, ଗୋଟେ ପିଆଜ ଓ ଦୁଇଟି କଞ୍ଚା ଲଙ୍କାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ଗୋଟେ ପାତ୍ରରେ ହାଫ୍ କପ୍ ବେସନ, ହାଫ୍ କପ୍ ମଇଦାକୁ କାଢ଼ି ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ଏହା ଏବେ ମିକ୍ସ ହେଇଯାଇଛି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହା ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏହା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ୟୁପି ନୁଡୁଲ୍ସକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଏଥିରେ କାଟି ରଖିଥିବା ଟମାଟୋ, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜକୁ ଆଡ଼୍ କରିଦେବା। ଏହି ସବୁକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା ଆଡ଼୍ କରିଛି ଓ ଗୋଟେ ଫାଳ ଲେମ୍ବୁ ରସକୁ ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ସବା ଶେଷରେ ମୁଁ ନୁଡୁଲ୍ସ ମସଲାକୁ ଏଥିରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଗ୍ୟାସ୍ ଅନ୍ କରି ସେଥିରେ କଢ଼େଇ ବସେଇ ଦେବା। କଢ଼େଇଟି ଗରମ ହୋଇଗଲା ପରେ ତେଲ ପକାଇଦେବା। ତେଲ ଗରମ ହେଇଯାଇଛି। ଏବେ ଏଥିରେ ଆଗରୁ କରି ରଖିଥିବା ବ୍ୟାଟରକୁ ଏଥିରେ ପକାଇଦେବା ଓ ଚାମଚ ସାହାଯ୍ୟରେ ଗୋଲ କରି ଢାଙ୍କୁଣୀ ଦେଇଦେବା। ଗୋଟେ ମିନିଟ୍ ପରେ ଢାଙ୍କୁଣୀ ଖୋଲି ଏହାକୁ ପଲଟାଇ ଦେବା। ଏବେ ଏହା ସିଝି ଯାଇଛି। ଏହାକୁ କଢ଼େଇରୁ କାଢ଼ି ଗୋଟେ ପ୍ଲେଟ୍ରେ ଏହାକୁ ରଖିଦେବା। ପୁଣି ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ବନେଇ ନେଇଛି। ଏବେ ସେମ୍ ପ୍ରୋସେସ୍ରେ ତାଡ଼କା ପ୍ୟାନ୍ରେ କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଇଟା ଟିକେ ଫୁଲି ଯାଇଛି। ଦେଖନ୍ତୁ, ତାଡ଼କା ପ୍ୟାନ୍ରେ କେତେ ବଢ଼ିଆ ଗୋଲ ଗୋଲ ହେଇକି ତିଆରି ହୋଇଛି, ଭଲ ବି ଦେଖାଯାଉଛି। ଏବେ ପ୍ରସ୍ତୁତ ସରିଯାଇଛି। ଗ୍ୟାସ୍ଟିକୁ ବନ୍ଦ କରିଦେବା ଏବଂ ଏହାକୁ ପ୍ଲେଟ୍ରେ କାଢ଼ି ନେଇଯିବା। ଦେଖନ୍ତୁ, ଏହା କେତେ ସଫ୍ଟ ତିଆରି ହୋଇଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଚଟନି କିମ୍ବା ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ମୋ ପ୍ରସ୍ତୁତି ଏବେ ସରିଯାଇଛି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।